ଜୟ ଜଗନ୍ନାଥ, ନମସ୍କାର। ସମ୍ବଲପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଆଉ ଭାଇମାନେ, ହ୍ୟାପି ହୋଲି ସମସ୍ତଙ୍କୁ। ସମସ୍ତେ ଖୁସିରେ ଥିବେ ବୋଲି ମୋର ଆଶା ଅଛି। ଆଜି ମଦ ପାଣି ପିଇକିରି, ନିଶା ଦ୍ରବ୍ୟ ସେବନ କରି କୌଣସି ଭାଇ ଗାଡ଼ି ଚଳାଚଳ କରିବେ ନାହିଁ ଏବଂ କୌଣସି ଅନ୍ୟ କୌଣସି ଭାଇଙ୍କ ସହିତ ଯୁକ୍ତିତର୍କ କୌଣସି ବାବଦରେ କରିବେ ନାହିଁ ବା ମଦ ପାଣି ପିଇଥିବା ଲୋକଙ୍କ ସହିତ ମିଳାମିଶା ବେଶୀ ସମୟ କରିବେ ନାହିଁ, ଯେଉଁଟାକି ଆମ ପକ୍ଷେ ସେଟା ଠିକ୍ ନୁହଁ ଭାଇ। ଆମେ ଅନେକ ଜାଗାକୁ ମାନେ ଯାଉଛେ, ଅନେକ ଜାଗାରେ ବସୁଛେ, ଉଠୁଛେ, ଆସୁଛେ। ସେଥିପାଇଁ ଆମ ଗାଁରେ ଥିବାଟା ଅନ୍ୟ କଥା, କିନ୍ତୁ ଗାଁରେ ଥାଇକି ବି ଏପରିକା କାମ କରିବାଟା ଠିକ୍ ନୁହଁ। ମଦ ପିଇ ଅନ୍ୟଙ୍କ ସହିତ କୌଣସି ବାଦ ବିବାଦ କରିବା ନାହିଁ। ହୋଲିର ଦିନ ସମସ୍ତେ ହୋଲି ପାଳନ କରନ୍ତୁ। ମୁଁ ଏବେ ଗାଡ଼ିରେ ଅଛି ଆଉ ମୁଁ ରାଞ୍ଚି ଯାଉଛେଁ, ଯେନ୍ଟାକି ମୁଁ ନିଶ୍ଚୟ ବହୁତ ଜଲ୍ଦି ପଳେଇ ଆଇବି, ଆମ ଷ୍ଟ୍ରିଙ୍ଗ ଛାଡ଼ ଆନ୍ଦୋଳନରେ ଯୋଗ ଦେବି। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି କି ଆଜି ହୋଲି ପର୍ବଟା ସମସ୍ତେ ବହୁତ ବଢ଼ିଆ ହିସାବରେ ମାନନ୍ତୁ। ଆଉ ମୁଁ ତ ଏବେ ଶୋଇକି ଉଠିଛି, ଗାଡ଼ି ଭିତରେ ଅଛି। ସମସ୍ତେ କେମିତି ମିଳିମିଶି ରହିବା, ସେଇ ଜିନିଷକୁ ସମସ୍ତେ ମାନେ ଭାବନ୍ତୁ ଏବଂ ସରକାରଠୁ ଆମ ହକ୍ କେମିତି ଆଣିବା, ସେଇ ଜିନିଷକୁ ଆପଣମାନେ କଳ୍ପନା କରନ୍ତୁ। ଆଜି ହୋଲି ପର୍ବ, ପ୍ରଭୁ ଶ୍ରୀକୃଷ୍ଣ ଆଜି ଦିନରେ ହୋଲି ଖେଳିଥିଲେ। ସେମିତି ଭଗବାନ ମଦ ପିଇକି ହୋଲି ଖେଳି ନଥିଲେ, ତ ଆମେ ମଦ ପିଇକି ହୋଲି ଖେଳିବା ନାହିଁ ବା ଆମେ ମଦ ପିଇକି ଗାଡ଼ି ଚଳାଇବା ନାହିଁ ବା ଆମେ କୌଣସି ଭାଇ ସହିତ, ସେ ବାହାର ହେଉ ବା କୌଣସି ଜାଗାର ବି ଭାଇ ହେଉ, ତା ସହିତ ଯୁକ୍ତିତର୍କ କରିବା ନାହିଁ କିମ୍ବା କାହାରି ସହିତ କୌଣସି ପ୍ରକାର ମନୋମାଳିନ୍ୟ କରିବା ନାହିଁ ବା ନିଜ ଘର ପରିବାର ସହିତ ବି ଆମେ ଆଜି ଦିନଟାରେ ବା ଆଜି ଦିନଟା ବୋଲି ନାହିଁ, ସବୁ ଦିନ କରେ। ଆଜି ହୋଲି ବୋଲି ଗୋଟେ ଦିନରେ ଆମେ ଖାଲି ଠିକ୍ ରହିଯିବା, ସେଇଟା ନୁହଁ। ଆମେ ସବୁଦିନ ଠିକ୍ ରହିବା ଦରକାର, ଠିକ୍ ରହିବା କଥା। ଆଉ ଭାଇମାନେ, ନିଶ୍ଚୟ ମୁଁ ଭିଡ଼ିଓ ବନେଇବି ଆଉ କିଛି ଭିଡ଼ିଓ ବନେଇବି ସମସ୍ତଙ୍କ ପାଇଁ। ମୁଁ ଏବେ ବାଟରେ ଅଛି। ଆଉ ଭାଇମାନେ, ସମସ୍ତେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ।